ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଏଗାର ବର୍ଷୀୟ ଜଣେ ଆମ୍ବ ବିକାଳି ବାଳିକା ଆମ୍ବ ଗୋଟା ବିକ୍ରି କରୁଛନ୍ତି ଦଶ ହଜାର ଟଙ୍କା ଏହିପରି ସେ ବାରଟି ଆମ୍ବକୁ ଏକ ଲକ୍ଷ କୋଡ଼ିଏ ହଜାର ଟଙ୍କାରେ ବିକ୍ରି କରି ନିଜର ଅନଲାଇନ୍ କ୍ଲାସ୍ ପାଇଁ ସ୍ମାର୍ଟଫୋନ୍ କିଣିବାର ସ୍ୱପ୍ନ ସାକାର କରିଥିବା ଜଣାପଡ଼ିଛି ତେବେ ଏହା ପଛରେ ରହିଛି ମୁମ୍ବାଇର ଅମୟ ହଟେ ନାମକ ଜଣେ ବଦାନ୍ୟ ବ୍ୟବସାୟୀଙ୍କ ସହ ହୃଦୟତା କାରଣ ପ୍ରାପ୍ତ ସୂଚନା ଅନୁସାରେ ତୁଳସୀ ଯେଉଁ ବାଳିକା ରହିଛି ତା'ର ନାଁ ତୁଳସୀ କୁମାରୀ ଜୀବନ ସଂଘର୍ଷ ବିଷୟରେ ଜାଣିବା ପରେ ମୁମ୍ବାଇର ଅମେୟ ହଟେ ନାମକ ବ୍ୟବସାୟୀ ତାର ଅଧିକ ପାଠ ପଢ଼ିବାକୁ ଇଚ୍ଛାକୁ ସାକାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ ତେଣୁ ରାସ୍ତା କାଡ଼ରେ ଆମ୍ବ ବିକ୍ରି କରୁଥିବା ଏହି ଗରିବ ବାଳିକାକୁ ବାରଟା ଆମ୍ବକୁ ଏକ ଲକ୍ଷ କୋଡ଼ିଏ ହଜାର ଟଙ୍କା ଦେଇ କିଣି ନେଇଥିଲେ ବର୍ତ୍ତମାନ ତୁଳସୀ କୁମାରୀ ଗଣମାଧ୍ୟମକୁ କହିଛନ୍ତି ଯେ ଲକ୍ଡାଉନ୍ ସମୟରେ ତାଙ୍କ ପରିବାରର ଆର୍ଥିକ ଦୂରାବସ୍ଥା ବଢ଼ିଯାଇଥିଲା ଅନଲାଇନ୍ କ୍ଲାସ୍ କରିବା ପାଇଁ ତାଙ୍କ ମା ବାପାଙ୍କ ପାଖରେ ସ୍ମାର୍ଟଫୋନ୍ଟିଏ ମଧ୍ୟ ନଥିଲା କିଣିକି ଦେବାକୁ ସେ ଏକ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଥିଲେ କିନ୍ତୁ ଆମ୍ବ ବିକ୍ରିରୁ ଯେତିକି ଆୟ ହେଉଥିଲା ସେଥିରେ ତାଙ୍କ ପରିବାର ଚଳିବା ବହୁତ କଷ୍ଟକର ହୋଇପଡ଼ୁଥିଲା ତା'ପରେ ସେ ଜଣେ ସାର୍ ତାଙ୍କଠାରୁ ଆମ୍ବ ଗୁଟା ଦଶ ହଜାର ଟଙ୍କାରେ ବାରଟା ଆମ୍ବ କିଣିଲେ ଆଉ ସେ ମଧ୍ୟ ତାଙ୍କ ପାଇଁ ଗୋଟିଏ ସ୍ମାର୍ଟଫୋନ୍ କିଣିଦେଲେ ସେ ତାଙ୍କଠାରେ କୃତଜ୍ଞ ରହିବା ସହ ପାଠପଢ଼ାରେ ମନ ଦେବେ ବୋଲି କହିଛନ୍ତି ନିଶ୍ଚିତ ଭାବରେ ଆମେ କହିପାରିବା ଆମ୍ବ ଗୋଟାକ ଦାମ୍ ଦଶ ହଜାର ଟଙ୍କା ଦେଇ ଜଣେ କିଣି ନେଇଛନ୍ତି ଏଇ ଝିଅଟି ପାଖରୁ ଯାହାଫଳରେ ସେ ପଢ଼ିବାର ଇଣ୍ଟରେଷ୍ଟ ତାର ଥିଲା ଇଚ୍ଛାଶକ୍ତି ଥିଲା ତ ସେଇ ଇଚ୍ଛାଶକ୍ତି ଦେଖିକି ସାର୍ ଜଣକ ହିଁ ତାଙ୍କୁ ଗୋଟା ଆମ୍ବ ଦଶ ହଜାର ଟଙ୍କା ଦେଇକି ବାରଟା ଆମ୍ବକୁ ଏକ ଲକ୍ଷ କୋଡ଼ିଏ ହଜାର ଟଙ୍କାରେ ବିକ୍ରି ନେଇଯାଇଛନ୍ତି ତାଙ୍କଠାରୁ କିଣିକି ନିଶ୍ଚିତ ଭାବରେ ଆମେ କହିପାରିବା ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ବିଷୟରେ କ'ଣ କହିବାର ଅଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ତା' ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି 『ROHUCHINOMOSCO』。